ବାଲି ମାଫିଆଙ୍କ ଗୁଣ୍ଡାରାଜ ଭାଙ୍ଗିଦେଲେ ଗ୍ରାମବାସୀଙ୍କ କୁଡିଆ ଦୋକାନ ଘର, ପ୍ରଶାସନକୁ ହାତ ବାରିଶ କରି ଉଜାଡି ଦେଲେ ଗରିବ ଖଟିକିଆ ଲୋକଙ୍କ ବାସ ଆଉ ବେଉସା। ବାଲି ମାଫିଆଙ୍କ ଲୋଳୁପ ଦୃଷ୍ଟି ଏବେ ଭୋସ୍କାଲିସ୍ ପଏଣ୍ଟର ବାଲି ଟିକିରା ଉପରେ, ଯାହାକୁ ଲୁଡ୍ କରିବାକୁ ଯାଇ ଦାଉ ସାଧିଛନ୍ତି ଢିଙ୍କିଆ ଗ୍ରାମର ନିରୀହ ଜନତାଙ୍କ ଉପରେ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଢିଙ୍କିଆ ଚାରିଦେଶର ମାହାଳ ନିକଟବର୍ତ୍ତୀ ଭୋସ୍କାଲିସ୍ ପଏଣ୍ଟରେ ଥିବା ବାଲି ଟିକିରା ଲୁଟି ନେବାକୁ ମସୁଧା ଚଳାଇଛନ୍ତି ବାଲି ମାଫିଆ। କେତେଜଣ ସ୍ଥାନୀୟ ବାଲି ମାଫିଆଙ୍କୁ ହାତ କରି ପ୍ରଶାସନକୁ ଧରି ପାରାଦୀପର ଜଣାଶୁଣା ଠିକାଦାର ଗଙ୍ଗାଧର ଜେନା ଲୋକଙ୍କ ଉପରେ ଦାଉ ସାଧିଥିବା ଲୋକେ ଅଭିଯୋଗ କରିଛନ୍ତି। ପାଖରେ ଥିବା ନିଜ ଜମି ସହ ଢିଙ୍କିଆ ଗ୍ରାମବାସୀଙ୍କ ସ୍ଥିତିବାନ ଜମିକୁ ବେଆଇନ ଭାବେ ମାଡ଼ି ବସିବା ଏବଂ ବାଲି ଟିକିରା ଲୁଡ୍ କରିବାକୁ ଯାଇ ସେ ଲୋକଙ୍କ ଚାଳିଆ ଭାଙ୍ଗି ଦେଇଥିବା ଲୋକେ ଅଭିଯୋଗ କରିଛନ୍ତି। ମୋ ନାଁ ହେଉଛି ସଞ୍ଜୟ ବେହେରା। କ'ଣ କହୁଛନ୍ତି ଯେ ଆମର ଏ ରେକର୍ଡ଼ ଜାଗା ଆଗରୁ ଆମକୁ ଜବରଦସ୍ତି ଆମକୁ ନୋଟିସ୍ କରିନାହାନ୍ତି ନା କିଛି କରିନାହାନ୍ତି, କିନ୍ତୁ ଆମେ ବି ମୂଲିଆ ଲୋକ ମୂଲକୁ ଯାଇଛୁ, କିନ୍ତୁ ଦୁଇଟା ସମୟରେ ଆସିକିରି ଘର ଭାଙ୍ଗିଛନ୍ତି। ଭାଙ୍ଗିବା ଦେ ଆମେ ଆସିଲା ବେଳକୁ ତା ଦେହ ଆମକୁ କହିଲେ ଯେ ଇଏ ଜାଗା ଆମେ ଭାଙ୍ଗିଦେବୁ ଆମେ ବାଲି ନେବା ପାଇଁ। ଆମେ କହିଲୁ ବାଲି କେମିତି କ'ଣ ନେବା ଆମ ରେକର୍ଡ଼ ଜାଗାରୁ? ନା ଏଇଟା ତୁମ ରେକର୍ଡ଼ ଜାଗା ନୁହଁ, ଏଇଟା ଅନାଦି ଜାଗା। ଆମେ କହିଲୁ ଆମର ଏଇଟା ମାପ ଚାଲିଛି, ଆମ ମାପ ପରେ ତୁମର ଯଦି ଅନାଦି ହେଇଥାଏ ତାହେଲେ ଆମେ ଏଠୁ ଉଚ୍ଛେଦ ଦେଇ ପଳାଇଯିବୁ। ସେଇ ନେଇକିରି ଜବରଦସ୍ତି ଆମ ଘର ଭାଙ୍ଗି ଆମକୁ କାଲି ମାଡ଼ ମାରି ମାନେ ଯାଇଛନ୍ତି ଏଠୁ। କେଉଁମାନେ ଚାହୁଁଛନ୍ତି ବାଲି ନେବା ପାଇଁ? ବାଲି ନେବା ପାଇଁ ତ ସବୁ ଆମରି ଏଇଠିକା ଲୋକ ବିକିବା ପାଇଁ ଇଏ କରୁଛନ୍ତି ଆଉ। ଧର ଆମର ଏଠି ଗଙ୍ଗା ଜେନା ଗୋଟିଏ ବଡ଼ ଏ କ୍ଲାସ୍ କଣ୍ଟ୍ରାକ୍ଟର, ସେମାନେ ବି ବାଲି ନେବା ପାଇଁ ଚେଷ୍ଟା କରୁଛନ୍ତି, ତା ଦେହରେ ପ୍ରଶାସନ ବି ଇଏ କରୁଛି। ଆଉ ଆମ ଏଠି ତ ଏମିତି ଆମେ ଆଉ ସେମାନଙ୍କୁ କ'ଣ ଆଉ ଜାଣିଛୁ ନା କହିପାରିବୁ? ଆମେ ଦେଖୁଛୁ ଆମ ପାଖ କଣ୍ଟ୍ରାକ୍ଟର ଯିଏ ବାଲି ନେବା ପାଇଁ କାଲି ଜେ ସି ବି ଆଣି ସେଠି ଆମ ସେପଟରେ ଘାଟ କରି ଆମ ଜମା ଉପରେ ଘାଟ କରିକି ଯିଏ ବାଲି ନେବା ପାଇଁ ଇଏ କରୁଥିଲା, ଆମେ କାଲି ରାତି ସାରା ବସିକି ଜଗିଛୁ ଯେ ହଁ ଫରେଷ୍ଟର ଆଳା ବି ଆସିଥିଲେ, ସିଏ ବି ସିଜ୍ କରି ଯାଇଛନ୍ତି, କହିଛନ୍ତି ଯେ ଏଠୁ ବାଲି ନେଇପାରିବନି। ତା ଦେହରେ ତହସିଲଦାର ବି ଆସିଥିଲେ, ତହସିଲଦାରକୁ ଆମେ ଜଣାଇ ଦେଇଛୁ ଯେ ବାଲି ଆମେ ଏଠୁ ଦେଇପାରିବୁନି ନା ବାଲି ପାଇଁ ମୁଁ ସେ କିଛି କହିପାରିବିନି, ତୁମର ଦିଅ ନ ଦିଅ ମୁଁ ପଇସା କିଛି କହିପାରିବିନି। ସେମାନେ ନଜର ସବୁ ଏଇ ଟିକିରା ଉପରେ? ହଁ, କାହିଁକିନା ସେ ସମୁଦ୍ର ପାଖଟା ଆମେ ଘେରିକି ରହିଛୁ, ପାଣି ପଶି ଯାଉଛି ଭଲନ୍ଦ କରୁଛି, କିନ୍ତୁ ଇଏ ତାକୁ ଯଦି ଉଠେଇ ନେଇଯିବେ ତାହେଲେ ଆମ ଗାଁକୁ ପାଣି ପଶିବା ଯେମିତି ଆମେ ଦୁଇଠୁ ଭାସିଯିବୁ ଆଉ। ଆମେ ନ୍ୟାୟ ପାଇଁ ଦାବି କରୁଛୁ, ଆମର ନ୍ୟାୟ ଯଦି ଦେବେ ତାହେଲେ ଆମେ ଏଇଠୁ ଉଚ୍ଛେଦ ଦେଇ ପଳାଇଯିବୁ, କିନ୍ତୁ ଆମେ ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ଆମେ ଏମିତି ଆମ ଘର ଭାଙ୍ଗିଦେଲେ ବି ଆମେ ଏ ଖରାରେ ବସିବୁ। ମୋ ନାଁ ବିଜୟ ମହାନ୍ତି, ଘରଟା ଆମର ଢିଙ୍କିଆ। ଆମର ନିଜ ବାପା ସମ୍ପତ୍ତି ଦୁଇଠି ଅଛି, ରେକର୍ଡ଼ ଜାଗା, ଆମେ ରେକର୍ଡ଼ ଜାଗା ଉପରେ ଆମର ଘର କରୁଛୁ। ଆମର ଆଜିକି ଦୁଇ ରବିବାର ହୋଇଗଲାଣି, ଅମିନ ଆସିକିରି ଚାରିଥର ମାପିକିରି ଏଇଠି ଗଲେଣି, ଚାରିଟା ଅମିନ ମାପିକି ଯାଇସାରିଲେଣି, ଜାଗା ସିଦ୍ଧାନ୍ତ ହେବ ବୋଲି ଠିକ୍ ସିଦ୍ଧାନ୍ତ ହୋଇନି, ଆଗାମୀ ରବିବାରକୁ ଏ ଜାଗା ସିଦ୍ଧାନ୍ତ ହେବ ବୋଲି ରହିଛି। ଆମେ ବି ଏଠି ଘର କରିଚାଲିଛୁ, ଆମକୁ ଆସିକି ଏଠି ପଚାରନ୍ତି କାହିଁକି ଏଠି ଘର କରୁଛୁ, ଆମେ କହୁ ଆମ ରେକର୍ଡ଼ ଜାଗା ଉପରେ ଆମର ଘର କରୁଛୁ। ଆମର ତ ସର୍ବସ୍ୱ ସବୁ ପଳାଇଗଲା, ପାନ ବର୍ଜ ଫର୍ଜ ସବୁ ପଳାଇଲା, ଆଉ କିଛି ନାହିଁ, ଆମେ ଜାଗା ଉପରେ ଆମର ଘରଟା କରୁଛୁ, କମ୍ପାନୀ ତା'ର ଘର କରୁଛି, ଆମେ ଦରକାର ପଡ଼ିଲେ ବ୍ୟବସାୟ ଫ୍ୟବସାୟ ଯାହା ପାନ ଫାନ କି ଭଲ ମନ୍ଦ ଟିକେ ଦୋକାନ ଘାଟ କରିବୁ, ଆଉ ଆମ ଜାଗା ଉପରେ ଆମେ ଘର କରୁଛୁ। ଲାଷ୍ଟ ଇଏ ଜାଗା ଧରୁ ଆମର ବି ବାଲି ତାଡ଼ି ଉଠେଇ ନେଇଯାଉଛନ୍ତି, ରାତିରେ ଗାଡ଼ି ନଗେଇକିରି ବାଲି ବୁହାଇ ନେଇ ଚାଲିଯାଉଛନ୍ତି, ଆମେ ସେଇଥିପାଇଁ ଆମେ ଏ ଘରଟା ଆମ ଜାଗା ଉପରେ କରୁଛୁ, ଆମର ରେକର୍ଡ଼ ଜାଗା ଆଉ ତାରି ଉପରେ ଆମେ ଘର କରୁଛୁ ନା, ଏଇଟା ଅନାବାଦୀ ଜାଗା ତୁମ ଜାଗା ନୁହଁ। ଆମେ କହିବା କଥା ସାରେ ଏଇଟା ଯଦି ଅନାବାଦୀ ଜାଗା ହେଇଥାଏ ଆମ ମାପ ପରେ ଆମେ ଏ ଜାଗାରୁ ଘର ବିଚ୍ଛେଦ କରିଦେବୁ, ଆମ ଜାଗା ଉପରକୁ ଆମେ ଘର ଉଠେଇ ନେଇଯିବୁ। ଏହା କହିବା ଭିତରେ ସେମାନେ ଯାଇଥିଲେ, ପୁଣି ତା ପଛରେ ସନ୍ଧ୍ୟା 5:30 ଖଣ୍ଡେ ହେଇଯିବଣି, ପୁଣି ଆଣିକିରି ପୋଲିସ ଭାଇଙ୍କୁ ଆଣିକି ଆସିଲେ, ଦୁଇ ଜଣ ସେ ଥିଲେ ତା ଦେହରେ କନେଷ୍ଟବଳ, ସେମାନେ ଆସିଲେ, ତହସିଲଦାରର ଆଡ଼ିସନାଲ ତହସିଲଦାର ଆସିଥିଲେ, ବାକି ତାଙ୍କ ସାଙ୍ଗରେ RI ଆସିଥିଲେ, ସେମାନେ ଆସିକିରି ଏଠି ଠିଆ ହେଲେ। କାହା ସାଙ୍ଗରେ? ଥାନା ହେଲା ସାଙ୍ଗରେ, ଥାନା ଗାଡ଼ି ସାଙ୍ଗରେ, ତାଙ୍କ ଗାଡ଼ି ବି ଆସିଛି, ଦିନଦଲ ଅଫିସର ଜଣେ ଆସିକି, ଦୁଇ ଜଣ ଆସିଛି, ସିଏ ଥିଲେ ତାଙ୍କର ସାଙ୍ଗରେ। ଏଠି ଏକାଇତି ମାରି ସେ ଘର କହିଲେ ଘରୁ ଓହ୍ଲେଇ ଆସ, ଆମେ ଘରୁ ଯେତେବେଳେ ନ ମୋଟେ ଓହ୍ଲେଇଲୁ ନାହିଁ, ଭାଇ ଆମର ନ ଓହ୍ଲେଇଲା ଯେତେବେଳେ ସେଠୁ ତା ଭିତରେ ଏଠି
ବିଭୁନା ମହାପାତ୍ର କହିଲା ସେ ଘରକୁ ପେଲି ଦିଅ। ତା ଦେହରେ ତାଙ୍କର ଦିନ୍ଦଲ ମାଷ୍ଟର ଯିଏ ଅଛନ୍ତି ସେ କହିଲେ ପେଲ ଘର ମଝିରୁ। ଆମର କିଛି ଲୋକ ତାଙ୍କ ସାଙ୍ଗରେ ଆସିକରି ଦୁଇ ଜଣ ଲୋକ ଆମର ସାମ୍ନା ତାଙ୍କର କଥିରେ ଠିଆ ହୋଇଥାନ୍ତି, ଏ ବିଭୁନା ମହାପାତ୍ର, ବାକି ଦିନ୍ଦଲ ଲୋକ, ବାକି ଥାନା ଲୋକ, ଏ ସମସ୍ତେ ଥାଇକିରି ଏ ଘରୁ ଓହ୍ଲେଇଆ। ମୁଁ ଯେତେ କହିଲି ସାର୍ ଯଦି ଏ ଜାଗା ଆପଣଙ୍କର ହୋଇଥିବ କି ଅନାବାଦୀ ଜାଗା ହୋଇଥିବ ଆମେ ଉଠିଯିବୁ, ଆମ ଘରଟା ଥାଉ, ଆମ ଘରଟା ଆମେ କରିଛୁ, ଆମେ ଉଠେଇ ନେଇଯିବୁ। ଆପଣଙ୍କ ଜାଗା ଯଦି ହୋଇଥିବ ଆମର ମାପ ଶେଷରେ ଆମ ଜାଗା ଯଦି ଏ ନ ପଡ଼େ ଆମେ ଘର ଉଠେଇ ନେଇଯିବୁ। ଆମେ ଯେତେ ପ୍ରକାର ମୁଁ ଚେଷ୍ଟା କଲି, କହିଲି ଯେତେ ଆପତ୍ତି ଅଭିଯୋଗ କଲି, ତଥାପି ମୋ କଥା ମାନିଲେ ନାହିଁ। ଆମର ଦାବି, ଆମେ ଯେହେତୁ ଆମର ଏଠି ଜମି ଅଛି, ବହୁତ ବଡ଼ ବାଲି ଟିକିରାଟା ହୋଇଯାଇଛି, ବିରାଟ ବାଲି ଟିକିରା, କୋଟି କୋଟି ଟଙ୍କାର ବାଲି ଟିକିରା, ସେଆକୁ ନେବା ପାଇଁକି ଏମାନେ ସମସ୍ତେ ଆମ ଘର ଦ୍ୱାର ଏଠୁ ଭାଙ୍ଗି ଦେଉଛନ୍ତି ଯେ ଏଠୁ ଉଠି ଯାଉ, ତୁମେ ଘର କର ନା, ଏଇଟା ଅନାବାଦୀ ଜାଗା। ଆମେ କହୁ ଯେ ଏଇଟା ଅନାବାଦୀ ନୁହଁ, ଏଇଟା ଆମର ବାପା ଆଜା ଅମଳର ସମ୍ପତ୍ତି, ଆମେ କେବେ ଏଠୁ ଛାଡ଼ିବୁନୁ। ଏ କଥା କହିଦ୍ୱାରା ଆମକୁ ଟାଣିକି ଫୋପାଡ଼ି ଦେଇକି ଲାଷ୍ଟରେ ଘରକୁ ଜେସିବି ନ କହି ଭାଙ୍ଗି ଦେଇ ଚାଲିଗଲେ ଦିନ୍ଦଲ କମ୍ପାନୀ। ଏବେ କ'ଣ କରିବୁ? ଏବେ ଆମେ କେସ୍ କରିବୁ, ଆ ଉପରେ ଆମେ ଚାହୁଁଛୁ ଏବେ ଆମେ କେସ୍ କରିବୁ। ଆମର ଯେହେତୁ ଜାଗା ଅଛି, ଆମ ଜାଗା ଯେଉଁ ପର୍ଯ୍ୟନ୍ତ ସିଲେକ୍ସନ୍ ନ ହୋଇଛି ଆମେ କେସ୍ ନଗେଇବୁ। ଏବେ ବି ଆପଣମାନେ ଏଠି ବସିଛନ୍ତି, ଜଗି ରହିଛୁ ଆମେ, ଆକୁ କେବେ ଛାଡ଼ିକି ଯାଉନୁ, ସବୁଦିନ ପାଇଁ ଜଗିକି ରହିଛୁ। ଯେଉଁ ପର୍ଯ୍ୟନ୍ତ ଆମେ ଏଠୁ ଫାଇନାଲ୍ ନ ହୋଇଛୁ ଆମେ ସେ ପର୍ଯ୍ୟନ୍ତ ଏଇ ଜାଗା ଉପରେ ଏଠି ବସି ରହିବୁ। ଅଭୟ ମହାନ୍ତି, କ'ଣ ଘଟଣା କରୁଛନ୍ତି? ଏଇଆ ହେଇଛି ପରିସ୍ଥିତି, ଇଏ ଯେଉଁ ବାଲି ସ୍ତୂପ ଦେଖୁଛନ୍ତି, ଇଏ ବାଲି ସ୍ତୂପ ପାଇଁ ଆମର କିଛି ଏଇ ଲୋକାଲ ଲୋକ, ସ୍ଥାୟୀ ଲୋକ ପଟା ଜାଗା ଏଇଠି ଅଛି। ଆମେ ବାଲି ସ୍ତୂପକୁ ସୁରକ୍ଷା ଦେବା ପାଇଁ ଘର କରିଥିଲୁ, ଜବରଦସ୍ତ ପ୍ରଶାସନ କାଲି ଆସି ଘର ଭାଙ୍ଗିଛନ୍ତି ବିନା ନୋଟିସ୍, ଡିମାରେସନ ପରେ ଏ ହେଇନି, ଟୋଟାଲି ଘର ଭାଙ୍ଗିଛନ୍ତି। ଏ ବାଲି ସ୍ତୂପର ମୂଲ୍ୟ ଯାହାକି କୋଟି କୋଟି ଟଙ୍କାର, ଏ ବାଲି ସ୍ତୂପ 1999 ମସିହାରେ ଏଇ ବାଲି ସ୍ତୂପ ସକାଶେ ଢିଙ୍କିଆ ଚାରିଦେଶ ସୁରକ୍ଷା ନେଇଛି। ଏ ବାଲି ସ୍ତୂପ 1999 ବାତ୍ୟାରେ 10-20 ଘଣ୍ଟା ଧରି ପବନ ମେଘ ସହିତ ଲଢ଼ିଛି। ଆଉ ଇଏ ସରକାରଙ୍କୁ ଆମେ ଜଣାଇଦେବାକୁ ଚାହୁଁଛୁ, ଏ ବାଲି ଦ୍ୱୀପକୁ ସୁରକ୍ଷା ଦିଆଯାଉ। ଏତିକି କହି ଆମେ ଇଏ ଘର କରିଥିଲା ବେଳେ ବାଲିକି ସୁରକ୍ଷା ଦେବା ପାଇଁ ଢିଙ୍କିଆ ଗାଁର କିଛି ମୁଷ୍ଟିମୟ ଲୋକ କାଲି ଜବରଦସ୍ତ ପୋଲିସ ପ୍ରଶାସନ ଧରି ଇଏ ଘରକୁ ବିନା ନୋଟିସ୍ ଡିମାରେସନରେ ଘର ଭାଙ୍ଗିଛନ୍ତି। ଆମେ ସିଧାସଳଖ ଦାବି କରୁଛୁ ଇଏ ବାଲିକି ସୁରକ୍ଷା ଦିଆଯାଉ, ଏ ଢିଙ୍କିଆ ଚାରିଦେଶକୁ ସୁରକ୍ଷା ଦେବା ପାଇଁ, ଏ ବାଲି ଟିକିରାକୁ ସୁରକ୍ଷା ଦିଆଯାଉ ଗଭର୍ଣ୍ଣମେଣ୍ଟ ଆଗରେ ଆମେ ଇଏ ଅନୁରୋଧ କରୁଅଛୁ। ଡିମାରେସନ ହେଇନି ନା ନୋଟିସ୍ କିଛି କରିନାହାନ୍ତି ସରକାର, ଆମକୁ କାଲି ଜବରଦସ୍ତ ଘରକୁ ଭାଙ୍ଗିଛନ୍ତି। ଆମର ଢିଙ୍କିଆର ମୁଷ୍ଟିମୟ ଲୋକ ଗଙ୍ଗା ଜେନା, ଇଏ ଜିନ୍ଦଲ ଅଫିସର ମାନେ ଜାଗା, ଆଙ୍କର ଏଇ ଜାଗାର ପଛ ପଟେ ଜାଗା ସେ କିଣିଛନ୍ତି ଗଙ୍ଗା ଜେନା, ଇଏ ରୋଡ୍ ପାଖରୁ ବହୁତ ଗୋଟିଏ ପ୍ରାୟ 100-200 ମିଟର ଦୂରରେ ଜାଗା କିଣିଛନ୍ତି। ଏଇ ବାଲି ସ୍ତୂପ ଦେଖୁଛନ୍ତି, ଏ ବାଲି ସ୍ତୂପ ପାଇଁ ସବୁ ଅତ୍ୟାଚାର ଏଠି ଚାଲିଛି ଆଜ୍ଞା। ଇଏ ବାଲି ଯେଉଁ 100-100 କୋଟି ଟଙ୍କାର ଅଛି, ଏ ବାଲି ସକାଶେ ବହୁତ କଣ୍ଟ୍ରାକ୍ଟ ଠିକାଦାର ବହୁତ ଆମ ଗାଁର ମୁଷ୍ଟିମୟ ଲୋକ ଇଏ ବାଲି ବିକିବା ପାଇଁ ଏ ଜାଗାରେ ଘର ଜବରଦସ୍ତ ଭାଙ୍ଗିଛନ୍ତି କାଲି। ନ୍ୟାୟ ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। ଅନ୍ୟପଟେ ସମସ୍ତ ଅଭିଯୋଗକୁ ଠିକାଦାର ଗଙ୍ଗାଧର ଜେନା ସମ୍ପୂର୍ଣ୍ଣ ଅସ୍ୱୀକାର କରିଛନ୍ତି। ଅନ୍ୟର ଜମି କବ୍ଜା କରିବା କିମ୍ବା ବାଲି ଲୁଟ୍ କରିବା ଲୋକେ ସେ ନୁହନ୍ତି, ଏକଥା ଅଞ୍ଚଳବାସୀ ଭଲ ଭାବରେ ଜାଣନ୍ତି ବୋଲି ସେ କହିଛନ୍ତି। ଯେଉଁମାନେ କହୁଛନ୍ତି ଯେ ମୁଁ ବାଲି ମାଫିଆ, ସେ ତାର ପ୍ରମାଣ ଦେବା ଦରକାର। ମୁଁ କେବେ ବାଲି ମାଫିଆ ନୁହଁ, କି ବାଲି ମୁଁ ଗୋଟେ ଟିଭି କାହାକୁ ବିକିନି। ବାଲି ମାଫିଆ କାହାକୁ କୁହନ୍ତି? ଯେଉଁମାନେ ବାଲି ବିକ୍ରି କରନ୍ତି ତାଙ୍କୁ ହିଁ ବାଲି ମାଫିଆ କୁହନ୍ତି। ସିଏ ଯେଉଁ ଜାଗା କଥା ସେଠି କହୁଛନ୍ତି, ଲ୍ୟାଣ୍ଡ କଥା, ମୋର ସେଠି ଲ୍ୟାଣ୍ଡ ଅଛି। ଏଇ 5-7 ଦିନ ଭିତରେ ଆମେ ଯାଇଥିଲୁ ତା ମାପିବାକୁ, ତାଙ୍କୁ ସବୁ ଡାକିଥିଲୁ, ସେମାନେ ଆସିଥିଲେ, ତାଙ୍କ ସହିତ ବସିକିରି ହେଲା ଯେ ଆମ ଲ୍ୟାଣ୍ଡଟା କେଉଁଠି। ତାଙ୍କୁ ଟାଇମ୍ ଦିଆଗଲା ଯେ ସେ ତାଙ୍କର 5 ଡିସିମିଲ୍ ଡିସ୍ପ୍ୟୁଟ୍ କହିଲେ, 5 ଡିସିମିଲ୍ ନା ମୁଁ 20 ଡିସିମିଲ୍ ଛାଡ଼ିଦେଉଛି। ତୁମେ ଡିସାଇଡ଼୍ ହେଲା ପରେ ମୋତେ 2 ମାସ ଟାଇମ୍ ଦେଲି, 2 ମାସ ଭିତରେ ତୁମେ ସେଠି ନେଇଯାଅ, ଯେ ନ ନେଲ ସାର୍ ମୁଁ ମୋର ଆକରେ ନେଇଯାଏ। କଥା ହେଇଛି ଏଇଆ, ସେଠି ବାଲି ମାଫିଆ, ଇଏ ସେ ମୋ ଜାଗା, ମୁଁ ସେଠି ଗଡ଼ିଆ ଖୋଳିବିନି। ମୁଁ ପରିଶ୍ରମ ଆସୁଛି ଫରେଷ୍ଟ ଡିପାର୍ଟମେଣ୍ଟ ତହସିଲିକି, ପରିଶ୍ରମ ମିଳିନି, ମୁଁ ବାଲି ମାଫିଆକୁ ଉଠେଇଲି। ସେ କେବେ ଦେଖିଛନ୍ତି ମୁଁ କାହାକୁ ବାଲି ଗୋଟେ ଟିପ୍ ଦେଇଛି? ଯେ ସେ ପ୍ରମାଣ କରିଦେବେ ତାହେଲେ ମୁଁ ଛାଡ଼ିଦେବି ଏ ଜିନିଷ ନା। ସିଏ ଯେଉଁ ଜାଗାରେ କହୁଛନ୍ତି ସେ ଜାଗାକୁ ମୁଁ ବିଲକୁଲ ଯାଇନି, କି ମୋ ଗାଡ଼ି ମୋ ମେସିନ୍ ସେଠି ଯାଇନାହାନ୍ତି, କି ମୋ ଷ୍ଟାଫ୍ କେହି ଯାଇନାହାନ୍ତି, କି ସେଠି ଚୋରି ହୋଇଛି ବାଲି ଆମ ଜାଗାରୁ। ଆମେ ସେବା ଦେଲେ ଯାଇକି ମୋତେ କହିଛୁ ଥାନାରେ, ମୁଁ ବର୍ତ୍ତମାନ ବି କହୁଛି ସେମାନେ ଆଉ ଥରେ ଆସନ୍ତୁ, କାହା ମାଧ୍ୟମରେ ଯିଏ ଆମଠୁ ପ୍ରଭାବଶାଳୀ ଅଧିକା ହୋଇଥିବ, ସେଇଟା ଆମକୁ ପ୍ରଭାବଶାଳୀ କହୁଛନ୍ତି, ଆମର ଯେ ତାଙ୍କୁ ଧରିକି ଆସନ୍ତୁ, କୁହନ୍ତୁ ମୋ ଜାଗା ଯେଉଁଠି ଅଛି ମୋତେ ଦେଇଦିଅନ୍ତୁ। ଏଇଠି କିଛି ଦିନ ହେଲାଣି ସେ ପ୍ରାୟ କଣ୍ଟିନ୍ୟୁ ରାତି ସାରା
ବାଲି ନେଇ ବିକୁଛନ୍ତି ତେଣୁ ସେଇଟା ତାଙ୍କର ହେଉନି ଯେହେତୁ ମୋ ଜାଗାଟା ସେଠି ଅଛି ମୁଁ ତାଙ୍କୁ ବାଲି ଦେବି କି ମୁଁ ମୋର ବଢ଼ିଆ କରି ମୋର ଚିନ୍ତା କରିଛି କିଏ କ'ଣ କହିଲା ମୁଁ ତା'ର କ'ଣ ପାଇବି ଟୋଟାଲ୍ ମିଥ୍ୟା ଯେତେ ଅଭିଯୋଗ ସେ କରିଛନ୍ତି ଆପଣମାନଙ୍କ ମାଧ୍ୟମରେ ସେ ଟୋଟାଲ୍ ମିଥ୍ୟା ଯଦି ମୋତେ ପ୍ରମାଣ କରିଦେବେ ମୁଁ ସେ ଜାଣି ସାରିଦେବି। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।